ଆଜି ସକାଳୁ ସକାଳୁ ଗୋଳେଇ ରଖିଦେଲି ଗୋବର। ଏ ଗୋବର କଣ କରିବୁ କିଲୋ? ଗୋବର ଡାଇଲ ମେହେନ୍ଦି ଲଗେଇବାର ଗୋଟେ ମାସ ହେଇଗଲାଣି ତ, ମୁଣ୍ଡରେ ଟିକେ ଲଗେଇବି। ତା ସହିତ ରାଇତା ପାଇଁ ଦହି ବୁନ୍ଦି ବୁତୁରାଇ ଦେଲି। ଭୃସଙ୍ଗ ପତ୍ର 2ଟା ଆଣି ବଢିଆ ଛୁଙ୍କଟେ ଦେଇଥିଲି। ହେଇ ଲୋ, ଏତେ ପରିଶ୍ରମ ମୋର ବିଫଳ ଗଲା, କାହିଁକି ନା ଦହିଟା ପ୍ରବଳ ଖଟା ହେଇଯାଇଥିଲା। ତାପରେ ଆରାମରେ ବସି ମୁଣ୍ଡରେ ଲଗେଇ ଦେଲି ମେହେନ୍ଦି। ଲଗେଇ ସାରିବା ପରେ ମୁଣ୍ଡରେ 3 ଘଣ୍ଟା ପାଇଁ ଜରିଟିଏ କଭର କରି ରଖିଦେଲି। ତାପରେ ତ ଦହି ଚିନି ଟିକେ ଖାଇ ଆରାମରେ କପଡା ଶୁଖାଇବାକୁ ଚାଲିଗଲି। ହେଇ ଲୋ, ହାତକୁ ଆସିଲା ଗୋଟେ ବଡ କାମ, ସେଇଟା ହେଲା ବାବୁରେ ନଖ କାଟିବା। ପାଣି ଗିଲାସେ ପିଇ ନିଜର ଶକ୍ତିଟା ବଢେଇଥିଲି, କାହିଁକି ନା ନଖ କାଟିବାରେ ଲାଗିଯିବ ଗୋଟେ ଘଣ୍ଟା। ସନ୍ଧ୍ୟାରେ ଆକୁଳ ବିକଳ ହୋଇ ସ୍ୱାମୀଙ୍କ ବାଟକୁ ଜଗିଥିଲି। ହେଲେ କଣ ହେଲା କି? କିଛି ନାଇଁ ଲୋ, ସିଏ ବା କହିଥିଲେ ଆସିଲା ବେଳେ ଗୁପଚୁପ ନେଇ ଆସିବେ ବୋଲି। ସ୍ମରଣ କରୁ କରୁ ହାତକୁ ଆସିଗଲା ପ୍ରଭୁ ଶ୍ରୀରାମଙ୍କ ଭୋଗ। ତାକୁ ଖାଇ ଫୁଲି ହେଇଯାଇଥିଲା ମୋର ଖାଲି ରହିଥିବା ପେଟ। କିଛି ସମୟ ପରେ ସ୍ୱାମୀ ଘରକୁ ଆସିଲେ। ମୋର ବେଲୁନ ପରି ଫୁଲି ରହିଥିବା ମୁହଁକୁ ଦେଖି କଣ ଡରିଗଲା କି? ନାଇଁ ଲୋ, ଗୁପଚୁପ ଜରିଟା ମୋ ହାତକୁ ବଢେଇ ଦେଇଥିଲେ। ଆଉ କଣ, ସ୍ୱାମୀକୁ ଗେଲ କରି କରିଥିଲି ତାଙ୍କର ଟିକେ ପ୍ରଶଂସା। ତାପରେ ଚାରି ଜଣଙ୍କ ଭିତରେ ହେଇଥିଲା ଗୁପଚୁପର ଭାଗ ବଣ୍ଟା। ହେ ପ୍ରଭୁ, ଏଇଟା ସ୍ୱାମୀଙ୍କର ଭଲ ପାଇବା ନା ଅଭିଶାପ? ଆଲୋ ଆଲୋ, ଏତେ ରାଗ ଦେଇ କଣ ଗୁପଚୁପ ଆଣିଛନ୍ତି? ମୋ ଆଖି, ନାକ, କାନରୁ ପାଣି ପଡିଲାନି ଥପ ଥପ। ଜଳି ପଡି ତ ମୋ ଜିଭଟା ପୁରା ଚିଙ୍ଗୁଡି ପରି ଡେଉଁଥିଲା। ତାକୁ ଚିନି କିଲେ ଖାଇ କରିଥିଲି ଶାନ୍ତ। ମହାଦେବ।